ଦଶମ ଶ୍ରେଣୀ ବ୍ୟାକରଣ ତୃତୀୟ ଅଧ୍ୟାୟ ରୂଢ଼ି ଓ ଲୋକବାଣୀ। ଛାତ୍ରଛାତ୍ରୀମାନେ ରୂଢ଼ି କ'ଣ ଆସ ଜାଣିବା। ଠିକ୍ ଅଛି, ଗୋଟିଏ ଉଦାହରଣ ନେବା। ଝିଅଟି ଖୁବ୍ ସୁନ୍ଦରୀ ପ୍ରଥମ ବାକ୍ୟ, ଗୋଟିଏ ଚାଉଳରେ ଗଢ଼ା ଦ୍ୱିତୀୟ ବାକ୍ୟ। ଦୁଇଟି ଯାକ ବାକ୍ୟର ଭାବ ସମାନ, ଅର୍ଥ ସମାନ, ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ। ପ୍ରଥମ ବାକ୍ୟରୁ ଦ୍ୱିତୀୟ ବାକ୍ୟଟି ସୁନ୍ଦର ବି ଲାଗୁଛି ଏବଂ ବୋଧାଇଲା ଭଳି ଭଲ ବି ଲାଗୁଛି। ଦୁଇଟି ବାକ୍ୟର ଲେଖା ଭିନ୍ନ ଭିନ୍ନ। ଦୁଇଟି ବାକ୍ୟର ଅର୍ଥ ହେଉଛି ଅତି ସୁନ୍ଦରୀ ବା ଅତି ସୁନ୍ଦର। ରୂଢ଼ି ଗୋଟିଏ ଚାଉଳରେ ଗଢ଼ା, ଅର୍ଥ ଅତି ସୁନ୍ଦର, ଅତି ସୁନ୍ଦରୀ। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଶବ୍ଦ ଗୁଡ଼ିକ ଅଲଗା ଅଲଗା କରିଦେବା। ଗୋଟିଏ ଶବ୍ଦର ଅର୍ଥ ସୁନ୍ଦର ନୁହେଁ, ଚାଉଳରେ ଶବ୍ଦର ଅର୍ଥ ସୁନ୍ଦର ନୁହେଁ, କିମ୍ବା ଗଢ଼ା ଶବ୍ଦର ଅର୍ଥ ବି ସୁନ୍ଦର ନୁହେଁ। କିନ୍ତୁ ଏହି ତିନୋଟି ଯଥା ଗୋଟିଏ ଚାଉଳରେ ଗଢ଼ା ଶବ୍ଦକୁ ଏକତ୍ର କଲେ ଗୋଟିଏ ଚାଉଳରେ ଗଢ଼ା ହେବ। ଏହାର ଅର୍ଥ ହେଉଛି ଅତି ସୁନ୍ଦରୀ ବା ଅତି ସୁନ୍ଦର। ଏଠୁ କ'ଣ ଜାଣିଲେ? ଏହି ତିନୋଟି ଶବ୍ଦ ଯାକ ନିଜର ଅର୍ଥକୁ ଛାଡ଼ି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଉଛି। ଏହାକୁ ତ ରୂଢ଼ି କହନ୍ତି। ବୁଝିଲ ତ ପିଲାମାନେ? ତାହେଲେ ରୂଢ଼ି କାହାକୁ କୁହାଯାଏ? ଲେଖିବା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। କ'ଣ ପିଲାମାନେ ଜାଣିପାରିଲ ତ? ରୂଢ଼ି ଏବେ ପ୍ରକାର ଜାଣିବା ପିଲାମାନେ। ରୂଢ଼ି ହେଉଛି ତିନି ପ୍ରକାର: ରୂଢ଼, ଯୌଗିକ ଓ ଯୋଗରୂଢ଼। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ରୂଢ଼ ଶବ୍ଦ। ଯେମିତି ଘଟ ଯୋଗ ଆଅ ସମାନ ଘଟ। ଘଟ ଗୋଟିଏ ଧାତୁ ଯାହାର ଅର୍ଥ ଚେଷ୍ଟା କରିବା, ମାତ୍ର ଆମେ ଜାଣୁ ଘଟ ଶବ୍ଦର ଅର୍ଥ ପାତ୍ର। ପିଲାମାନେ ଜାଣିଛ ତ ଘଟ ଶବ୍ଦର ଅର୍ଥ ପାତ୍ର ବୋଲି? ଛାତ୍ରଛାତ୍ରୀମାନେ ରୂଢ଼ି କାହାକୁ କୁହାଯାଏ ଆମେ ଜାଣିସାରିଛେ। ଆସ ଏବେ ଜାଣିବା ରୂଢ଼ି ପ୍ରୟୋଗ। ଅର୍ଥ ରୂଢ଼ିର ବ୍ୟବହାର। ରୂଢ଼ି ତ ଜାଣିଛ କେତେ ପଦର ସମଷ୍ଟି ବା ଖଣ୍ଡବାକ୍ୟ। ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ ଏଗୁଡ଼ିକ ରୂଢ଼ି। ଅନ୍ଧାରକୁ ଟେକା ପକାଇବା ଅର୍ଥ କ'ଣ ବୁଝୁଛ ପିଲାମାନେ? ଅନ୍ଧାରରେ ପଥର ଫୋପାଡ଼ିବା? ନା, ଏହାର ଅର୍ଥ ହେଉଛି କୌଣସି ବିଷୟରେ ଧାରଣା ନଥାଇ ଅନୁମାନ କରି କାମ କରିବା। ସେମିତି ଅରଣ୍ୟ ରୋଦନ ଅର୍ଥ କ'ଣ ଜଙ୍ଗଲରେ କାନ୍ଦିବା? ନା ନା ପିଲାମାନେ, ଏଠି ଅରଣ୍ୟ ଓ ରୋଦନର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ବା ନିଜସ୍ୱ ଅର୍ଥକୁ ଛାଡ଼ି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛି। ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରୟାସ କରିବା ବା ବୃଥା ଚେଷ୍ଟା କରିବା। ଏହା ହେଉଛି ରୂଢ଼ି। ବୁଝିପାରିଲ ତ ପିଲାମାନେ? କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କହନ୍ତି। ରୂଢ଼ି ପୁଣି ତିନି ପ୍ରକାରର। କ'ଣ କ'ଣ ରୂଢ଼ି ପ୍ରୟୋଗ ଦେଖାଯାଏ ନାଇଁ କି? ଏକ ହେଉଛି କ୍ରିୟାହୀନ ରୂଢ଼ି। ଏହି କ୍ରିୟାହୀନ ରୂଢ଼ିରେ କ୍ରିୟାପଦ ନଥାଏ। ଦୁଇ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି କ୍ରିୟାପଦ ଥାଏ। ତିନି ହେଉଛି ତୁଳନାତ୍ମକ ରୂଢ଼ି। ଏଠାରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ, ତୁଳନା କରାଯାଏ।
ହେଲା, ବୁଝିପାରିଲ? ତାପରେ ମୁଁ କ୍ରିୟାହୀନ ରୂଢ଼ି। ବହିକୁ ଦେଖିନିଅ ପିଲାମାନେ। ରୂଢ଼ି ପ୍ରୟୋଗ। ନିମ୍ନଲିଖିତ ପଦ ସମଷ୍ଟି ବା ଖଣ୍ଡବାକ୍ୟକୁ ଲକ୍ଷ୍ୟ କର। କରେ ଦିଆଯାଇଛି ଅନ୍ଧାରକୁ ଟେକା ପକାଇବା, ଖ ଦିଆହେଇଛି ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ ବା କ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଭାବଗତ ସାମ୍ୟ ଯାହା ଥାଉନା କାହିଁକି, ଏଠାରେ ଅନ୍ଧାରକୁ ଟେକା ଓ ପକାଇବା ଶବ୍ଦ ସେମାନଙ୍କର ଅଭିଧାନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଛନ୍ତି। ମୁଁ ତୁମକୁ ଭଲ ଭାବେ ଏଗୁଡ଼ାକ ବୁଝେଇ ସାରିଛି। ଏବେ ମୁଁ ଖାଲି ବହିକୁ ଦେଖ ବୋଲି କହୁଛି। ସେହିପରି ଅରଣ୍ୟ ରୋଦନ ଖଣ୍ଡବାକ୍ୟଟି ଅରଣ୍ୟ ଓ ରୋଦନର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ହୁଏ। ଯୁଗକୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛନ୍ତି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ଓଡ଼ିଆ ଭାଷାରେ ତିନୋଟି ଧାରା ପରିଲକ୍ଷିତ ହୁଏ। ସେଗୁଡ଼ିକ ହେଉଛି କ୍ରିୟାହୀନ ରୂଢ଼ି, ଯେଉଁଥିରେ ପଦ ସଂହତିରେ କ୍ରିୟାପଦ ନଥାଏ। 2 କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ। 3 ତୁଳନାତ୍ମକ ରୂଢ଼ି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ। ତାପରେ ପିଲାମାନେ ମୁଁ ତୁମକୁ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି ଗୁଡ଼ିକ ପଢ଼ିକି ଦେବି।